ଆଃ, ଠିକ୍ ସେଇ ବାସ୍ନା। ତୁ ଆସିଛୁ ନା? କାହିଁ ବାଲକୋନିରେ ଦେଖାଯାଉନୁ ତ? ମୁଁ ଜାଣିଛି ତୁ ଏଇଠି କୋଉଠି ନିଶ୍ଚୟ ଅଛୁ, କାରଣ ଏଇ ବାସ୍ନାକୁ ମୁଁ କେବେ ଭୁଲିବିନି। ତୋ ଘରେ କେହି ନଥିଲେ ବୋଲି ତୁ ତ ନିଜେ ମୋତେ ଡାକିଥିଲୁ। ବୋଧହୁଏ ମୋର ଯିବା ଉଚିତ ନଥିଲା, କିନ୍ତୁ କ'ଣ କରିଥାନ୍ତି କହ? ତୋ ଡାକରେ ନ ଯାଇ ମୁଁ କ'ଣ ରହିପାରିଥାନ୍ତି? ତୋ ପରଫ୍ୟୁମ୍ର ବାସ୍ନାକୁ ସାଉଁଟି ଧରି ତୋ ରୁମ୍ଟା ଯେମିତି ମୋତେ ଅପେକ୍ଷା କରିଥିଲା। ଆଉ ତୁ ବି କ'ଣ କମ୍ ସଜ ହେଇଥିଲୁ? ଏମିତି ତ ଏତେ ସୁନ୍ଦର, ପୁଣି ସଜେଇ ହେବା କ'ଣ ଦରକାର ଥିଲା? ମୁଁ ତ ପ୍ରତିଜ୍ଞା କରି ଯାଇଥିଲି, ଯାହା ବି ହେଲେ ତୋତେ ଛୁଇଁବିନି। କିନ୍ତୁ ତୋ ଲିପଷ୍ଟିକ୍ ବୋଳା ଓଠ, କାଜଲ ଲଗା ଆଖି ଆଉ ତୋ ନରମ ହାତର ସ୍ପର୍ଶ ମୋତେ ବାଧ୍ୟ କରିଥିଲା ତୋତେ ଟିକେ ଜାବୁଡ଼ି ଧରି ଗେଲ କରିବାକୁ। ଆଉ ତୁ ବି ତ ମନା କରିନଥିଲୁ। ମୁଁ ଭାବିଲି ତୁ ବୋଧେ ଖୁସି ଅଛୁ, ଆଉ ହସି ହସି ବିଦାୟ ବି ଦେଲୁ। ହେଲେ ପରେ ପୁଣି କ'ଣ ହେଲା? ଏତେ ରାଗିଗଲୁ ଯେ? ପଚାରିଲାରୁ କହିଲୁ, ମୁଁ ଭାବିଥିଲି ତୁମେ ସମସ୍ତଙ୍କଠୁ ଅଲଗା, କିନ୍ତୁ ସେମିତି ନୁହେଁ। ତୁମ ଭିତରେ ବି ସବୁ ପୁରୁଷଙ୍କ ପରି ଦେହର ମୋହ ଅଛି। ତୁମେ ମୋତେ ଭୁଲିଯାଅ। ଆଉ ତାପରଠାରୁ କେବେ ତୋତେ ଦେଖିନି। ଫୋନ୍ ନମ୍ବର ବି ବଦଳେଇ ଦେଲୁ। ତୁ କ'ଣ ସତରେ ଭୁଲିଗଲୁ? ମୁଁ କିନ୍ତୁ ଭୁଲି ପାରିବିନି, ନା ତୋତେ, ନା ତୋର ଏ ବାସ୍ନାକୁ। ମୋର ବିଶ୍ୱାସ ତୁ ଆଜି ଆସିଛୁ, ଆଉ ଏଇଠି କୋଉଠି ଅଛୁ।